ଆପଣମାନଙ୍କୁ ଆମ ଓଡ଼ିଆ ଏଜୁକେସନ୍ ସର୍କଲ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେମାନେ ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ସମ୍ମାନିତ ଓଡ଼ିଆ ଔପନ୍ୟାସିକ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତିଙ୍କ ବିଷୟରେ ଜାଣିବା। ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି ଆଦିବାସୀ ଜୀବନଚର୍ଯ୍ୟା ସେମାନଙ୍କ ଉପରେ ଆଧୁନିକତାର ଅତ୍ୟାଚାରକୁ ନେଇ ତାଙ୍କ ରଚନାଗୁଡ଼ିକ ଲେଖିଥିଲେ। ତାଙ୍କ ଲେଖାମାନ ଓଡ଼ିଆ ଓ ଅନ୍ୟାନ୍ୟ ଭାଷାରେ ଅନୁବାଦିତ ହୋଇ ପ୍ରକାଶିତ ହୋଇଥିଲା। ତାଙ୍କ ପ୍ରମୁଖ ରଚନା ମଧ୍ୟରେ ପରଜା, ଦାଦି ବୁଢ଼ା, ଅମୃତର ସନ୍ତାନ, ଛାଇ ଆଲୁଅ ଗଳ୍ପ ଇତ୍ୟାଦି ଅନ୍ୟତମ। 1986 ମସିହାରେ ଗୋପୀନାଥ ମହାନ୍ତି ଆମେରିକାର ସାନ୍ ଜୋସ୍ ଷ୍ଟେଟ୍ ୟୁନିଭର୍ସିଟିରେ ସମାଜ ବିଜ୍ଞାନ ପ୍ରାଧ୍ୟାପକ ଭାବେ ଯୋଗ ଦେଇଥିଲେ। ତାଙ୍କର ଶେଷ ଜୀବନ ମଧ୍ୟ ସେହିଠାରେ କଟିଯାଇଥିଲା। ଏଥର ଚାଲନ୍ତୁ ଆମେ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତିଙ୍କର ପ୍ରାରମ୍ଭିକ ଜୀବନ ଓ ଶିକ୍ଷା ବିଷୟରେ କିଛି ଜାଣିବା। ଦେବୀ ନଦୀ କୂଳର ଏକ ଛୋଟିଆ ଗାଁ ନାଗବାଲିରେ 20 ଏପ୍ରିଲ 1914ରେ ଜନ୍ମ ହୋଇଥିଲେ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି। ରେଭେନ୍ସା ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ସରିବା ପରେ ସେ ପାଟନା ବିଶ୍ୱବିଦ୍ୟାଳୟରୁ 1936 ମସିହାରେ MA ଡିଗ୍ରୀ ହାସଲ କରିଥିଲେ। ଏଥର ଚାଲନ୍ତୁ ଆମେ ଯିବା ଶ୍ରୀଯୁକ୍ତ ମହାନ୍ତିଙ୍କ ରଚନାବଳୀ ବିଷୟରେ ଜାଣିବା ପାଇଁ। ଓଡ଼ିଆ ସାହିତ୍ୟରେ ସ୍ୱାଧୀନତା ସଂଗ୍ରାମ ପରେ ପରେ ଗୋପୀନାଥଙ୍କ ଲେଖାଲେଖି ଆରମ୍ଭ ହୋଇଥିଲା। ସେ କାଳର ସାଧାରଣ ଲୋକ, ଆଦିବାସୀ ଓ ଅନ୍ୟାନ୍ୟ ଜନଜାତିର ଗାଉଁଲି ସରଳ ନିରଳସ ଜୀବନଧାରଣ ଆଦିକୁ ନେଇ ତାଙ୍କ ରଚନା ସମୃଦ୍ଧ ହୋଇଥିଲା। ତାଙ୍କ ଲେଖାରେ ଓଡ଼ିଆ ଚଳଣି, ସମତଳ ଓ ପାହାଡ଼ୀ ଜୀବନର କାହାଣୀ, ସାଧାରଣ ମଣିଷର କଥାଭାଷା ଆଦିର ବ୍ୟବହାର ଦେଖିବାକୁ ମିଳିଥାଏ। ସେ 24ଟି ଉପନ୍ୟାସ, 10ଟି କ୍ଷୁଦ୍ର ଗଳ୍ପ, 3ଟି ନାଟକ, 2ଟି ଆତ୍ମଜୀବନୀ, 2ଟି ନିବନ୍ଧ, କନ୍ଧ, ଗଡ଼୍ବା, ସଉରାଙ୍କ ଭାଷା ଉପରେ 5ଟି ବହି ଲେଖିଥିଲେ। ଲିଓ ଟଲଷ୍ଟୟଙ୍କ ୱାର୍ ଆଣ୍ଡ ପିସ୍କୁ ଓଡ଼ିଆରେ ମଧ୍ୟ ଅନୁବାଦ କରିଥିଲେ ଓ ତାଙ୍କର ଆଉ ଏକ ଅନୁବାଦ ହେଲା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଟାଗୋରଙ୍କର ଯୋଗାଯୋଗ। 5ଟି ଗଳ୍ପକୁ ନେଇ 1956 ମସିହାରେ ତାଙ୍କ ରଚିତ ଛାଇ ଆଲୁଅ ଗଳ୍ପ ସଂକଳନ ପରେ ତାଙ୍କ ମୃତ୍ୟୁର ବର୍ଷେ ପରେ 1992 ମସିହାରେ 5ଟି ଅଧିକ ଗଳ୍ପକୁ ମିଶାଇ ଛାଇ ଆଲୁଅର ପରିବର୍ଦ୍ଧିତ ସଂସ୍କରଣ ପ୍ରକାଶ ପାଇଥିଲା। ଏଥର ଚାଲନ୍ତୁ ତାଙ୍କର ଉପନ୍ୟାସ, ଗପ, ଆତ୍ମଜୀବନୀ, ଜୀବନୀ, ନାଟକ, ପ୍ରବନ୍ଧ, ଅନୁବାଦ ଓ ଇଂରାଜୀ ଅନୁବାଦ ବିଷୟରେ ଜାଣିବା। ପ୍ରଥମେ ଚାଲନ୍ତୁ ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକ ବିଷୟରେ ଜାଣିବା। ସେଗୁଡ଼ିକ ହେଲା, ପ୍ରଥମ ଉପନ୍ୟାସ ତାଙ୍କର 1940 ମସିହାରେ ପ୍ରକାଶିତ ହୋଇଥିଲା, ତାହା ହେଉଛି ମନ ଗହୀର ଚାଷ। ତତ୍ପରେ ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ହରିଜନ, ଶରତ ବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନା ପାଣି, ଶିବ ଭାଇ, ଅପହଞ୍ଚ, ଲୟ ବିଲୟ, ତନ୍ତ୍ରିକାର, ମାଟି ମଟାଳ, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନନ୍ଦ, ମନର ନିଆଁ ଓ ଚିଲପୁରୀ, ଦିଗ ଦିହୁଡ଼ି, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଜାନକାମା, ମେରିଆ ଇତ୍ୟାଦି ଥିଲା ତାଙ୍କ ରଚିତ ଉପନ୍ୟାସ। ଏଥର ଚାଲନ୍ତୁ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତିଙ୍କ ରଚିତ ଗଳ୍ପଗୁଡ଼ିକ ବିଷୟରେ ଜାଣିବା। ଘାସର ଫୁଲ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ରଣଧନ୍ଦୁଳ, ଗୁପ୍ତ ଗଙ୍ଗା, ନାଁ ମନେ ନାହିଁ, ଉଡ଼ନ୍ତା ଖଇ, ସରସଜ୍ଜା, ତିନିକାଳ, ବାଘେଇ ଇତ୍ୟାଦି ଗପ ସେ ରଚନା କରିଥିଲେ। ଏହାପରେ ଚାଲନ୍ତୁ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତିଙ୍କ ଆତ୍ମଜୀବନୀ ବିଷୟରେ ଜାଣିବା। ସ୍ରୋତସ୍ୱତୀ, ଏହାର 4ଟି ଭାଗ ଥିଲା ତାଙ୍କର ଆତ୍ମଜୀବନୀ। ଏଥର ଚାଲନ୍ତୁ ତାଙ୍କ ଜୀବନୀ ବିଷୟରେ ଜାଣିବା। ଦୀପଂଜ୍ୟୋତି, ଉତ୍କଳମଣି, ଧୂଳିମାଟି ସନ୍ଥ, ଯାହାକି ଗୋପବନ୍ଧୁ ଚୌଧୁରୀଙ୍କ ଉପରେ ପର୍ଯ୍ୟବେସିତ ଥିଲା। ଏହି 3ଟି ଥିଲା ତାଙ୍କ ଜୀବନୀ ରଚନା ଭିତରେ ଅନ୍ୟତମ। ଏଥର ଚାଲନ୍ତୁ ତାଙ୍କ ନାଟକ ଗୁଡ଼ିକ ବିଷୟରେ ଜାଣିବା। ମୁକ୍ତି ପଥେ, ଦିନ ଦ୍ୱିପହରେ, ମହାପୁରୁଷ, ଏହି 3ଟି ଥିଲା ତାଙ୍କ ରଚିତ ନାଟକ। ଏଥର ଚାଲନ୍ତୁ ପ୍ରବନ୍ଧ ଗୁଡ଼ିକ ବିଷୟରେ ଜାଣିବା। ପ୍ରେମର ନିୟତି, କଳା ଶକ୍ତି, ବାଇଆ ବକ, ଏଗୁଡ଼ିକ ଥିଲା ତାଙ୍କ ରଚିତ ପ୍ରବନ୍ଧ। ସେ ମଧ୍ୟ ଅନେକ ଗୁଡ଼ିଏ ଅନୁବାଦ କରିଥିଲେ।
चलतु से अनुवाद गुड़िक विषय जानिबा जहाँकि इंग्रेजी भाषा रे होइथिला। भारत आज और काली, इंडिया टुडे एंड टुमरो, बुझा मन, 8 स्टोरीज फ्रॉम यूरोपियन लिटरेचर, जोगाजुग जोटा कि रवींद्रनाथ ठाकुर को उपन्यास, कथा भारती बंकिम चंद्र चटर्जी को उपन्यास, युद्ध और शांति 3टी भाग लियो टॉलस्टॉयଙ୍କର वार एंड पीस अनुवाद, मो विश्वविद्यालय माय यूनिवर्सिटी गर्कीर अनुवाद। से लियो टॉलस्टॉयଙ୍କ लिखित प्रसिद्ध रूसिया बही वार एंड पीस ओडिया रे रूपांतर करथिले। एथर चलंतु तांको भाषा भित्तिक लेखनी विषय जानिबा। गदबा भाषा परिचय बा गर्वा भाषा परिचय, कुभी कंध भाषा तत्व, कुभिले कुटी नेही पंतु, कंध परजा स्त्रोत और संगीत, सौरा भाषा इत्यादि उपरे से अनेक रचना करथिले। एथर चलंतु श्रीजुक्त गोपीनाथ महांतींकर इंग्राजी रे गोपीनाथ इंग्राजी जो उपन्यास गुड़िक थिला से गुड़िक विषय जानिबा। श्रीजुक्त गोपीनाथ महांतींकर 4टी उपन्यास परजा, दाना पानी, लय विलय, दादी बुढ़ा इंग्रेजी रे अनुवाद करा जायछि। प्रथम 3टी विक्रम केशरी दास और शेषटी अरुण कुमार महांती को दे अनुवाद करा जायछि। फेवर एंड फेवर यूके और ऑक्सफोर्ड यूनिवर्सिटी प्रेस भारत द्वारा 1987 रे परजा प्रकाश पाइथिला। तांकर अनेक गप मध्य इंग्राजी और बाकी भाषा रे अनुवाद करा जायछि। तेबे निरुता ओडिया भाषार व्यवहार रे बलिष्ठ तांकर लेखा को अनुवाद कला बेले अनुवादक माननकु तांकर लेखार सही भाव को अण ओडिया पाठक माननक पाखरे पहुँचेबा को अनेक कष्ट स्वीकार करबा को पड़िछि। एथर चलंतु श्रीजुक्त गोपीनाथ महांती को पाइथिबा पुरस्कार और सम्मान विषय जानिबा। श्रीजुक्त महांती 1981 मसीह पद्मभूषण सम्मान रे सम्मानित होइथिले। एहापरे माटी मटल पई से 1973 मसीह ज्ञानपीठ पुरस्कार पाइथिले। अमृतर संतान पाई कि से केंद्र साहित्य एकाडेमी पुरस्कार मध्य पाइथिले। सोवियत लैंड नेहरू पुरस्कार, ओडिया रे सर्जनात्मक लेखा पाई यूजीसी तरफ फेलोशिप दिया जाइथिला। संबलपुर विश्वविद्यालय डीलिट डिग्री मध्य से पाइथिले। एथर आमे माने जानिले श्रीजुक्त गोपीनाथ महांती विषय एवं तांकर अनन्य कलाकृति गुड़िक विषय मध्य जानिले। जदि आपंको एगुड़िक भल लगिला ताले आम चैनल को लाइक करंतु, शेयर करंतु एवं सब्सक्राइब करंतु। आउ अधिक किछि जानिबाकु चाहंतले कमेंट रे आपनका मतामत मध्य दियंतु। धन्यवाद।